ରାଜ୍ୟ ରାସ୍ତାରେ ଗର୍ଜିଲା ଏବିଭିପି, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଉଠାଇଲା ପ୍ରଶ୍ନ, ସରକାରଙ୍କ ଅହେତୁକ ଫି ବୃଦ୍ଧିକୁ କଲେ ପ୍ରତିବାଦ, ବିଧାନସଭା ଆଡ଼କୁ ଧସେଇ ପଶିଲେ ଛାତ୍ରଛାତ୍ରୀ, ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଅହେତୁକ ଫି ବୃଦ୍ଧିକୁ ନେଇ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଛି। ସଦ୍ୟ ପ୍ରକାଶିତ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଫେଲ୍ କରାଇବା ଏବଂ ମହାବିଦ୍ୟାଳୟଗୁଡ଼ିକରେ ମନ ଇଚ୍ଛା ରିଆଡମିସନ ଓ ପରୀକ୍ଷା ଫି ବୃଦ୍ଧି କରିବା ସହ 2017-18 ଆଇଟିଆଇ ବ୍ୟାଚ୍ର ପରୀକ୍ଷା ହୋଇନଥିବା ଅଭିଯୋଗରେ ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଶତାଧିକ ଛାତ୍ରଛାତ୍ରୀ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବା ସହ ରାଜ୍ୟ ସରକାର ଓ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଛାତ୍ର ବିରୋଧୀ ରାଜ୍ୟ ସରକାର ଆଜି ଛାତ୍ରଙ୍କ ଜୀବନ ସହିତ ଖେଳିଛି, ଫିସ୍ ମାଗୁଛି, କଲେଜ ରୁ କଲୁ କଲୁ ଫିସ୍ ଦବୁ, ତାପରେ ଜିଏସଟି ଦବୁ, ଯୋଉଥିରେ ପରିବାର ଲୋକ ଖାଇବାକୁ କହୁନାହାନ୍ତି। ସେଇ ଟାଇମରେ ସରକାର ପଇସା ମାଗୁଛି, ପିଲାମାନଙ୍କୁ ଡିପ୍ରେସନରେ ପଠଉଛି। କୋଉଭଳି ଭାବରେ ରାଜ୍ୟ ସରକାର ନିଜର ଅପାରଗତାର ମୁଣ୍ଡ ଦର୍ଶନ ଦେଇଛନ୍ତି, ଯେତେବେଳେ ଷ୍ଟୁଡେଣ୍ଟ ମାନେ 2 ବର୍ଷ କ୍ୟାମ୍ପସରେ ନା ପଢିଥିଲେ ପରୀକ୍ଷା ପାଇଁ ବାହାର ପିଲା ବାରମ୍ବାର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗଙ୍କୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି, କିନ୍ତୁ ସରକାର ଏ ନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ମହାମାରୀ ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ କଲେଜମାନଙ୍କରେ ରିଆଡମିସନ ଫି ବୋଝ ଉପରେ ନଳିତା ବିଡ଼ା ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଅନ୍ୟପଟେ ଏ ନେଇ ଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଧାନସଭାକୁ ଧସେଇ ପଶିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା, ପରେ ପୋଲିସ କିଛି ଛାତ୍ରଛାତ୍ରୀଙ୍କୁ ଅଟକ ରଖି ଛାଡ଼ି ଦେଇଛି। ଏ ଯୋଉ ଅପାରଗ ରାଜ୍ୟ ସରକାର 2 ବର୍ଷ ଧରି କଲେଜ ବନ୍ଦ ଥିଲେ ବି ପିଲାମାନଙ୍କ ପଇସା ଆଦାୟ କରୁଛନ୍ତି, ଫର୍ମ ଫିଲ୍ ପଇସା ଆଦାୟ କରୁଛନ୍ତି, ରିଆଡମିସନ ଫି ଆଦାୟ କରୁଛନ୍ତି। ଦେଖନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବେ କରୋନା ମହାମାରୀ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଛାତ୍ରଛାତ୍ରୀମାନଙ୍କର, ଆଜି ନବୀନ ସରକାର ସେ ସୁନିରୀହ ଛାତ୍ରଛାତ୍ରୀମାନଙ୍କ ଉପରେ ରିଆଡମିସନ ଫି ଭଳିଆ ଗୋଟେ ମାନସିକ ଚାପ ଦେଉଛନ୍ତି, ଏକ୍ଜାମ୍ ଫି ଭଳିଆ ଏକ ମାନସିକ ଚାପ ଦେଉଛନ୍ତି। ତେଣୁ ଏବିଭିପିର ଦାବି ତୁରନ୍ତ ସରକାର ସେକୁ ଛାଡ଼ କରନ୍ତୁ। ତେବେ ଛାତ୍ରଛାତ୍ରୀ କରିଥିବା ଅଭିଯୋଗର କେବେ ସମାଧାନ ହେଉଛି ତାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟଙ୍କ ସହ ସତର୍ପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।